ବେଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତରେ ନୀଳମଣି ବିଶୋଇଙ୍କ ତତ୍ତ୍ୱାବଧାନରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତରେ ଆଜି ବିଜେପି ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଞ୍ଚାୟତର ଶହ ଶହ ବିଜେପି ସମର୍ଥକ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ରଞ୍ଜନ ଭାଇ ତୁଲାଇଥିବା ବେଳେ ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀମାନେ ଯୋଗ ଦେଇ 2024 ନିର୍ବାଚନକୁ କିଭଳି ଦୃଢ଼ତାର ସହିତ ଲଢ଼ିବା ସେ ବିଷୟରେ ଆଲୋଚନା କରାଯାଇଥିଲା। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍, ଓଡ଼ିଆ।